ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଙ୍ଗର ନାଭ୍ୟା ଜୟତି, ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଶାର ନମ୍ବର ୱାନ୍ ମ୍ୟୁଜିକ୍ ପ୍ଲାଟଫର୍ମ ତାରଙ୍ଗ ମ୍ୟୁଜିକ୍। ସୋ ଟାଇମ୍ ଫର୍ ଦ ରାପିଡ୍ ଫାୟାର, ସୋ ଲେଟ୍ ଷ୍ଟାର୍ଟ। ଆକ୍ଚୁଆଲି ଏଇ ଯେଉଁ ଗୀତଟା ଅଛି, ଏଠି ନଟି ନଟି ଲେଟ୍ ନାଇଟ୍ ଫାରି ଚଲରେ, ବିକଜ୍ ବହୁତ ଦିନ ପରେ ମୁଁ ଗୋଟେ ଏଇ ଏମିତି କାଇଣ୍ଡ ଅଫ୍ ନମ୍ବର ଗାଇଲି। ମୋତେ ଲାଗିଲା କି ପସନ୍ଦ କରିବେନି, ବଟ୍ ସମସ୍ତେ ପସନ୍ଦ କଲେ ଆଣ୍ଡ ଏବେ ପର୍ଯ୍ୟନ୍ତ ଭଲ ପାଇବା ଦେଉଛନ୍ତି। ଓକେ, ରଙ୍ଗଜାରି ଇଜ୍ ୱାନ୍ ଅଫ୍ ମାଇ ଫେଭରେଟ୍ ସଙ୍ଗ୍, ଆଣ୍ଡ ଏବେ ଯେଉଁ ବର୍ତ୍ତମାନ ଗାଇଲି ଫୋର୍ ପାଇଁ, ଦ୍ୟାଟ୍ ଇଜ୍ ସେକେଣ୍ଡ ଫେଭରେଟ୍। ଥର୍ଡ ଫେଭରେଟ୍ ଇଜ୍ ଆଇ ଥିଙ୍କ୍ ଏଭ୍ରି ସଙ୍ଗ୍ ଅଫ୍ ଏ ଆର୍ ରେହମାନ୍ ସାର୍। ଅଫକୋର୍ସ ଏଇ ଯେଉଁ ଗୀତଟା ଇଜ୍ ୱାନ୍ ଅଫ୍ ମାଇ ଫେଭରେଟ୍ ସଙ୍ଗ୍, ଆଣ୍ଡ ଏ ଗୀତକୁ ସବୁବେଳେ ମୁଁ ୟୁ ନୋ ଷ୍ଟେଜ୍ରେ ଗାଏ, ବଟ୍ ୟା କଭର୍ କରିବା ପାଇଁ ମୋତେ ଇଫ୍ ଆଇ ୱିଲ୍ ଗେଟ୍ ଅ ଚାନ୍ସ ଆଣ୍ଡ ଆଇ ୱିଲ୍ ଡୁ ଇଟ୍। ଇଟ୍ସ ଲାଇକ୍ ଚୁରା ଲିଆ ହେ ତୁମନେ ଜୋ ଦିଲ୍ କୋ ନଜର ନହିଁ ଚୁରାନା ସନମ, ଦିସ୍ ୱାନ୍ ଏ ଜିନ୍ଦଗି ଗଲେ ଲଗାଲେ ଏ ଗୀତଟା। ଆଇ ମିନ୍ ଲଭ୍, ଆଇ ଏମ୍ ଅଲୱେଜ୍ ଇନ୍ ଲଭ୍ ୱିତ୍ ମାଇ ୟୁ ନୋ ଅଡିଏନ୍ସ ମାନଙ୍କର ଭଲ ପାଇବା ତ ଅଛି, ବଟ୍ ଇନ୍ ଲଭ୍ ଇନ୍ ଲଭ୍ ଆଇ ଥିଙ୍କ୍ ବହୁତ କିଛି ଗୀତ ଅଛି, ବଟ୍ ଦିସ୍ ୱାନ୍ ଏବେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ଦିଲ୍ କୋ କରାରାୟା ତୁଝେ ପେ ହେ ପ୍ୟାରାୟା ପହଲି ପହଲି ବାର ଆୟା ଓ ୟାରା। ଡାନ୍ସର ଆକ୍ଟ୍ରେସ ଏ ଦୁଇଟା ଭିତରେ କେଉଁ ଗୋଟେ ହେଇଥାନ୍ତି? ଅଫକୋର୍ସ ହାରମୋନିୟମ ବହୁତ, ବିକଜ୍ ତାଙ୍କ ଜୋନର୍ସ ହିଁ ଅଲଗା ଦୁଇ ଜଣଙ୍କର। ଏଇଠି କମ୍ପ୍ଲିକେଟେଡ୍ କହିବା ମୁଁ ଜମା ଚାହୁଁନି, ବଟ୍ ୟା ଦିସ୍ ଇଜ୍ ଆଇ ଥିଙ୍କ୍ ବିକଜ୍ ଅରୁଣ ସାର୍ଙ୍କର ଲେଖା ଅଲଗା, ନିର୍ମଲ ସାର୍ଙ୍କର ଲେଖା ଅଲଗା, ଦେ ହାଭ୍ ବୋଥ୍ ଡିଫରେଣ୍ଟ ଜୋନର୍ସ। ୟା ୟେସ୍ ନା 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 ନୋ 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 ନେଭର୍ ନେଭର୍ ଅଫକୋର୍ସ ନଟ୍ ୟେସ୍ କାଇଣ୍ଡ ଅଫ୍। ସୋ ଫାଇନାଲି ଇଟ୍ସ ଡନ୍, ଆଣ୍ଡ ମୋତେ ଡର ଲାଗୁଥିଲା କ'ଣ କ୍ୱେଶ୍ଚିନ୍ସ ଆସିବ, କ'ଣ ରାପିଡ୍ ଫାୟାର ଆସିବ, ବଟ୍ ଇଟ୍ ୱାଜ୍ ଗୁଡ୍, ସୋ ମୁଁ ଏନ୍ଜୟ କରିଲି। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ହ୍ୟାଭିଙ୍ଗ ମି, ବହୁତ ହି ଭଲ ଲାଗିଲା।